Hello everyone, welcome and welcome back to my mini vlog. ଆଜି ହେଉଛି ସୋମବାର, ମାନେ ଶ୍ରାବଣ ମାସର ସୋମବାର। ଆଉ ଦେଖନ୍ତୁ ତ, ବାହାରେ କେତେ ସୁନ୍ଦର ବର୍ଷା ହେଉଛି। ତ ଆମେ ଦୁଇ ଜଣ ବାହାରିଥିଲୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର ଯିବା ପାଇଁ। ତ ବାଟରେ ଏତେ ସୁନ୍ଦର ବର୍ଷା ଦେଖିଲୁ ଆଉ ପହଞ୍ଚିଲା ବେଳକୁ ଭାଇନା ସେଠି ଅପେକ୍ଷା କରିକି ରହିଥିଲେ। ଆଉ ସେଦିନର କ୍ଲାଇମେଟ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଥିଲା, ବହୁତ ବଢ଼ିଆ ଲାଗୁଥିଲା। ବରାଳ ବାଲୁଙ୍କେଶ୍ୱର ମନ୍ଦିର ହୁଏତ ଆପଣମାନେ ପ୍ରଭୁଙ୍କ ଆଗରୁ ଦର୍ଶନ କରିଥିବେ, କିନ୍ତୁ ମୋ ପାଇଁ କି ପ୍ରଥମ ଥର ଥିଲା। ମୋ ପାଇଁ ଲାଇଫରେ ପ୍ରଥମ ଥର ଥିଲା ବାବାଙ୍କ ଦର୍ଶନ କରିବା ଆଉ ଆମ ଦୁଇ ଜଣଙ୍କ ପାଇଁ ମ୍ୟାରେଜ ପରେ ପ୍ରଥମ ଥର ଥିଲା ଦର୍ଶନ କରିବା। ଆଉ ସେଦିନ ଯେହେତୁ ଶ୍ରାବଣ ମାସ ସୋମବାର ଥିଲା, ଆମର ଲକ୍ ନିଶ୍ଚିନ୍ତ ଭଲ ଥିବ, ସେଥିପାଇଁ ଆମେ ବାବାଙ୍କ ଦର୍ଶନ କରିପାରିଲୁ। ଆଗରୁ ବହୁତ ଚେଷ୍ଟା କରିଛୁ, କିନ୍ତୁ କଥାରେ କୁହାଯାଏ, ଠାକୁରଙ୍କ ଦର୍ଶନ ତମ ଚେଷ୍ଟା, ତମ ପ୍ଲାନିଂ ହିସାବରେ ହୁଏନି, ତାଙ୍କର ଡୋରି ହିସାବରେ ହୁଏ। ଯେଉଁଟାକି ସତ କଥା ମୁଁ ଫିଲ୍ କଲି। ମୁଁ ଏକା ନୁହେଁ, ଆମେ ଦୁଇ ଜଣ ଫିଲ୍ କଲୁ। ତ ଆମେ ଦୁଇ ଜଣ ଦର୍ଶନ କଲୁ। ଦର୍ଶନ କଲା ପରେ ଠାକୁରଙ୍କ ପାଖରେ ଦୀପ ବି ଜଳେଇଲୁ। କଥାରେ ଅଛି, ଶ୍ରାବଣ ମାସରେ ଶିବ ଦର୍ଶନ କଲେ ଅତ୍ୟନ୍ତ ଶୁଭ। କିନ୍ତୁ ମୋ ମତରେ ଭଗବାନଙ୍କୁ ଦର୍ଶନ କରିବାଟା ହିଁ ଶୁଭ, ସେ ଯେକୌଣସି ସମୟ ହେଇଥାଉ, ଯେକୌଣସି ମୁହୂର୍ତ୍ତ ହେଇଥାଉ। କ'ଣ ମୁଁ ଠିକ୍ କହିଲି ନା? ତ ଆମେ ଦୁଇ ଜଣ ଦୀପ ଜାଳି ସାରିଲା ପରେ ବେଢ଼ା ପରିକ୍ରମା କଲୁ। ଆଉ ବେଢ଼ା ପରିକ୍ରମା କରିସାରିଲା ପରେ ଭାଇନା ଆମର ଖାଇବାର ବ୍ୟବସ୍ଥା ବି କରିଦେଇଥିଲେ, ଯୋଉଟାକି ଆମେ ଦୁଇ ଜଣ ପ୍ରସାଦ ସେବନ କଲା ସମୟରେ ହିଁ ଆମ ମନରେ ଆସିଥିଲା କି ଏସବୁ ସମ୍ଭବ କେବଳ ସେ ବାବାଙ୍କ ଯୋଗୁଁ ହିଁ ହେଇଛି। କାହିଁକି ନା ଭାଇନା ଆମକୁ ଆଗରୁ ହିଁ ମନା କରିଦେଇଥିଲେ ଯେ ଆଜି ଅନ୍ନର କୌଣସି ବ୍ୟବସ୍ଥା ହେଇପାରୁନି ବୋଲି। ତ ଏ ଭିତରେ ବହୁତ ଜୋରସେ ବର୍ଷା ବି ହେଇକି ଛାଡ଼ି ଯାଇଥିଲା। ତ ଆମେ ମାନେ ବାହାରିଥିଲୁ ଘରକୁ ଆସିବା ପାଇଁ। ଆଉ କେବେ ଆପଣମାନେ ମାର୍କ କରିଛନ୍ତି, ଯେତେବେଳେ ମେଘୁଆ ପାଗ ହେଇଥାଏ ଆଉ ଆପଣ ଭୁବନେଶ୍ୱର ପୁରୀ ରୋଡରେ ଆସୁଥାନ୍ତି ଆଉ କାଦୁଆ ଛକରେ ଆପଣ ଚାକୁ ମିସ୍ କରିବାକୁ କେବେ ବି ଇଚ୍ଛା କରନ୍ତିନି? ତ ସେମିତି କିଛି ଆମ ସହିତ ବି ଘଟିଥିଲା। ସଡନ୍ ଆମର ମାଇଣ୍ଡକୁ ଆସିଲା ଯେ ଚା ଟିକେ ପିଇଦେଲେ କେମିତି ହୁଅନ୍ତା। ତ ଚା ପିଇ ସାରି ଆମେ ମାନେ ଆଉ ଥରେ ବାହାରିଲୁ ଆମ ଘର ଅଭିମୁଖେ। ଆଉ ବାଟରେ ଏଇ ଯୋଉ ସୁନ୍ଦର ଦୃଶ୍ୟଟି ମୁଁ କାଉଡ଼ିଆ ବାଲାଙ୍କର ଦେଖିଲି, ଆପଣମାନଙ୍କ ସହିତ ସେୟାର ନ କରି କ'ଣ ଭିଡ଼ିଓଟା ଏଣ୍ଡ କରିପାରିବି, କୁହନ୍ତୁ ତ? ପ୍ରକୃତରେ ଶ୍ରାବଣ ମାସ କେତେ ସୁନ୍ଦର ନା? ଚାରିଆଡ଼ ଚିର ସବୁଜ। ୱାଓ, ମତେ ତ ବହୁତ ହି ଭଲ ଲାଗିଲା। ଆଉ ବାଟରେ ମାଙ୍କର ଦର୍ଶନ ବି ମିଳିଗଲା। ଦେଖନ୍ତୁ ତ, ଆଉ କ'ଣ ଦରକାର? ଆସନ୍ତୁ ସମସ୍ତେ ମିଶି କହିବା, ଜୟ ମା ବାଟ ମଙ୍ଗଳା, ଓಂ ନମଃ ଶିବାୟ। ବ୍ଲଗଟି କେମିତି ଲାଗିଲା ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ କରିଦିଅନ୍ତୁ, କାହିଁକି ନା ଭଗବାନଙ୍କର ଆଶୀର୍ବାଦ ମୋ ପାଇଁ ଯେତିକି ଜରୁରୀ, ଆପଣମାନଙ୍କର ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ ସେତିକି ଜରୁରୀ। ରହିଲି, ଜୟ ଜଗନ୍ନାଥ।